କଳିଯୁଗ ଶେଷ ହବାର ଏଇ ତିନୋଟି ଲକ୍ଷଣ ଯାହା ଆମମାନଙ୍କୁ ମରଣ ଆଡ଼କୁ ଟାଣି ନେଉଛି। ଏକଥା ମୁଁ କହୁନି, ବରଂ ପଣ୍ଡିତ ଅଚ୍ୟୁତାନନ୍ଦ ଦାସ କହିଛନ୍ତି। ଦିନେ ଆମ ପ୍ରଭୁ ରାମଚନ୍ଦ୍ର ତାଙ୍କ ଗୁରୁ ଅଚ୍ୟୁତାନନ୍ଦ ଦାସଙ୍କୁ ପଚାରନ୍ତି, ପ୍ରଭୁ, ଯୁଗ ଶେଷ ହବାର ସମୟକୁ ଆମେ କେମିତି ଜାଣିବା? ସେଠୁ ଅଚ୍ୟୁତାନନ୍ଦ ଦାସ କୁହନ୍ତି କି ପ୍ରଥମ ଲକ୍ଷଣ ହେଲା ଅଦୃଶ୍ୟ ଦୃଶ୍ୟମ। ଏହାର ମାନେ ହେଉଛି କି ଯେଉଁ ଜିନିଷକୁ ଆମେମାନେ ଦେଖିପାରୁନେ, ତାହା ଆମମାନଙ୍କୁ ଦେଖାଯିବ। ହେଲେ ମାଳିକାରେ ତ ଏଇଟା ଲେଖାଯାଇଛି କି ଦିନରେ ଆମମାନଙ୍କୁ ତାରା ଦେଖାଯିବ। ଦ୍ୱିତୀୟ ଲକ୍ଷଣ ହେଲା ଅଭକ୍ଷ୍ୟ ଭକ୍ଷ୍ୟମ, ମାନେ ଲୋକମାନେ ସେଇ ଖାଦ୍ୟ ଖାଇବାକୁ ଆରମ୍ଭ କରିବେ ଯୋଉ ଖାଦ୍ୟକୁ ଅସୁରମାନେ ଭକ୍ଷଣ କରନ୍ତି। ଆଉ ଏହାର ସିଧା ଅର୍ଥ ତ ଆମିଷକୁ ହିଁ ଦର୍ଶାଉଛି। ତୃତୀୟ ଲକ୍ଷଣ ହେଲା ଅଗମ୍ୟ ଗମ୍ୟମ। ଏହାର ମାନେ କି ମଣିଷମାନେ ଜାଣିଶୁଣି ସେଇ କାର୍ଯ୍ୟ କରିବାକୁ ଆରମ୍ଭ କରିବେ ଯୋଉ କାର୍ଯ୍ୟ ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭୁଲ। ହେଲେ ଆଜିକା ଯୁଗରେ ଏସବୁ ଘଟଣା ତ ସାଧାରଣ ଘଟଣା ପାଲଟି ଗଲାଣି। ହେଲେ ଏସବୁ କଥା ପୂର୍ବରୁ ହିଁ ଆମ ଭଗବାନ ମାନଙ୍କୁ କେମିତି ଜଣା ପଡ଼ିଗଲା? ସତରେ ପ୍ରଭୁଙ୍କ ଲୀଳା ବୁଝିବା ଅତ୍ୟନ୍ତ କଷ୍ଟକର। ଜୟ ଜଗନ୍ନାଥ।